ସରକାର ବଦଳିଗଲା, ହେଲେ ପୋଲ କାମ ସରିଲାନି। ଏକର ଏକର ଚାଷ ଜମି ଜଳମଗ୍ନ, ଯାତାୟାତରେ ଅସୁବିଧା। ସେତୁ ନିର୍ମାଣ କାର୍ଯ୍ୟକୁ 4 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଅସମ୍ପୂର୍ଣ୍ଣ, ଯାହାଫଳରେ ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଯାତାୟାତରେ ଅସୁବିଧା ହେଉଛି। ସୂଚନା ଅନୁଯାୟୀ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତର ଉକୁସାହି ନିକଟରେ ଥିବା ବଗିଜୋର ଅଶଙ୍ଖୁଳା ସେତୁ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଥିବାରୁ ଏକର ଏକର ଚାଷ ଜମି ଜଳମଗ୍ନ ହେବା ସହିତ ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଥିବାର ଦେଖିବାକୁ ମିଳିଛି। ଏହି ସେତୁ ନିର୍ମାଣ କାର୍ଯ୍ୟ ଗତ 4 ବର୍ଷ ଧରି ଚାଲିଥିବା ସୁଦ୍ଧା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଉଥିବା ଏହି ସେତୁ କାର୍ଯ୍ୟ ଏପର୍ଯ୍ୟନ୍ତ ଅଧା ପାନ୍ତରିଆ ହୋଇ ପଡ଼ିଛି। ପୋଲ ଉପରେ ବାଡ଼ କାର୍ଯ୍ୟ ସରିନଥିବା ବେଳେ ଦୁଇ ପଟରୁ ସଂଯୋଗୀକରଣ ରାସ୍ତା କାର୍ଯ୍ୟ ମଧ୍ୟ ସରିନାହିଁ। ଏହି ଅଧା ପାନ୍ତରିଆ କାର୍ଯ୍ୟ ଯୋଗୁଁ ବଗିଜୋରରେ ଥିବା ଏକ ଚାଷ ଜମିରୁ ଜଳ ନିଷ୍କାସିତ ହୋଇପାରୁନାହିଁ। ଫଳରେ ସ୍ଥାନୀୟ ଚାଷୀମାନେ ସମସ୍ୟାରେ ପଡ଼ି ରହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ପୋଲର ଦୁଇ ପଟେ ରହିଥିବା ସଂଯୋଗୀକରଣ ରାସ୍ତା କାର୍ଯ୍ୟ ଆଦୌ ହୋଇନଥିବା ବେଳେ ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବିଶେଷ କରି ପୋଲ ସେପଟେ ବିଦ୍ୟାଳୟ ଥିବାରୁ ପିଲାମାନେ ଏହି କାଦୁଅ ପଚପଚ ରାସ୍ତାରେ ନ ଯାଇ 2 କିଲୋମିଟର ବୁଲି ପାଠ ପଢ଼ିବାକୁ ଯାଉଛନ୍ତି। ଏହା ସହିତ ପୋଲ ସେପଟେ ଥିବା ଉକୁସାହି, କୂଳ ସାମନ୍ତରାପୁର ଓ ଅନୁପଲ୍ଲା ଗ୍ରାମର ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଲ ସେପଟେ ପଞ୍ଚାୟତ କାର୍ଯ୍ୟାଳୟ, ସୋସାଇଟି ଅଫିସ ଓ ସ୍କୁଲ ରହିଥିବାରୁ ଜନସାଧାରଣମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ପୋଲ କାର୍ଯ୍ୟ ଶେଷ କରିବା ପାଇଁ ସ୍ଥାନୀୟ ଲୋକମାନେ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏ ନେଇ ବିଭାଗୀୟ ଅଧିକାରୀମାନଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରି ନାହିଁ। 2 ଏକର ପାଖାପାଖି ଜମି ଅଛି। ଆଉ ବର୍ତ୍ତମାନ ଏଇ ପୋଲ ପାଇଁ ହିଁ କଣ୍ଟିନ୍ୟୁ 4 ବର୍ଷ ହେଲା ଆମ ଫସଲ ଏଠି ନେଇପାରୁନୁ, କାରଣ ଏ ପୋଲଟା ପାଣିଟାକୁ ଅଟକଉଛି। ଆଉ ଦ୍ୱିତୀୟତଃ, ଆଉ ସେମାନେ ଦୀର୍ଘସୂତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଆଜିକି 4 ବର୍ଷ ହେଇଗଲାଣି ଏ କାର୍ଯ୍ୟ ଆରମ୍ଭ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରୁନି। ଆମ ସ୍କୁଲକୁ ଯେଉଁ ପିଲାମାନେ ଯାଉଛନ୍ତି, ସେମାନେ ଶିରସ୍ତା ହାଟ ହେଇକିରି ଅତି କମ୍ରେ 4 କିଲୋମିଟର ଏକ୍ସଟ୍ରା ସେମାନେ ବୁଲିକିରି ଯାଉଛନ୍ତି। ଆଉ ଏଇ ପୋଲ ସକାଶେ ଏ ସମ୍ପୂର୍ଣ୍ଣ ଭାବରେ ଆମର ପଶ୍ଚିମ ଦିଗରେ ଯେତେକ ମାନେ ଚାଷ ଜମି ଅଛି, ସବୁ ବୁଡ଼ି ଜଳମଗ୍ନ ହେଇ ଅଛି। ନା ପିଲାମାନେ ସୁବିଧାରେ ଯାଇପାରୁଛନ୍ତି, ନା ଚାଷୀମାନେ କିଛି ଉପକୃତ ହୋଇପାରୁଛନ୍ତି। କିନ୍ତୁ ଆମର ପୂର୍ବରୁ ଯେଉଁ ଥିଲା ପୋଲ, ଆଉ ଆଟଲିଷ୍ଟ କମ୍ ସେ କମ୍ ସେ ବୁଡ଼ିକିରି ଯାଉଥିଲା। ଏ ପୋଲ କରିବା ଦ୍ୱାରା ସେ ପାଣିକି ଅଟକଉଛି। ଆଉ ଏ ଯେଉଁ ଯିବା ଆସିବା ପାଇଁ ଯେଉଁ ରାସ୍ତାଟା କରିଛନ୍ତି, ବର୍ତ୍ତମାନ କେବଳ କାଦୁଅ ମାଟି ଆଣିକିରି ଗଦା କରିଛନ୍ତି। ପିଲାମାନେ ଯାଇପାରୁନାହାନ୍ତି। ମୋଟର ସାଇକେଲ ବାଲା ବି ପରଦିନ ଦୁଇ ତିନି ଜଣ ଏଠି ପଡ଼ିଲେ, ସେମାନଙ୍କୁ ଆମେ ବି ଉଠେଇଲୁ। ଏ ରାସ୍ତା, ଏ ଯେଉଁ ପୋଲ, ଏ ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, 4 ବର୍ଷ ହେଲା ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରୁଛନ୍ତି, ତାଙ୍କ ମନମାନିରେ କାମ କରୁଛନ୍ତି। ବର୍ତ୍ତମାନ ଏଠି ଯେଉଁ ରାସ୍ତାର ଅବସ୍ଥା ହେଇଛି, ଆପଣ ଫଟୋ ଉଠେଇ ଦେଖୁଛନ୍ତି। ଏଠି ଗୋଟେ ସାଇକେଲରେ ବି ଗୋଟେ ପିଲା ଆମ ସ୍କୁଲକୁ ଯାଇପାରୁନି। ସେ 4 କିଲୋମିଟର ଦେଇ ଶିରସ୍ତା ଦେଇ ବୁଲିକିରି ସ୍କୁଲରେ ପହଞ୍ଚୁଛି। ତେଣୁକରି ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ବିନୀତ ଅନୁରୋଧ କରୁଛି, ଏ ରାସ୍ତା କାମ ଗୋଟିଏ ସପ୍ତାହ ଭିତରେ, ରେନ୍ ଡେ ଆସିଲାଣି, ଗୋଟିଏ ସପ୍ତାହ ଭିତରେ କେମିତି ତାକୁ ପରିପୂର୍ଣ୍ଣ କରିବେ, ମୁଁ ଏତିକି ନିବେଦନ କରୁଛି। ଏଇଙ୍କୁ କହିଥିଲୁ, ଏକ୍ଜିନରଙ୍କୁ କହିଥିଲୁ, କିନ୍ତୁ କିଛି ଫଳ ମିଳୁନି। ତୁରନ୍ତ ଗୋଟିଏ ସପ୍ତାହ ଭିତରେ ଇଏ କାମ କରିବା ପାଇଁ ଆମେ ଦାବି କରୁଛୁ। ଆଉ ସରକାରଙ୍କ ପାଖରେ ଏତିକି ବିନୀତ ଅନୁରୋଧ କରୁଛୁ ଯେ କେମିତି କ'ଣ ତାଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅନୁମତି ଦେଇକି ଏ ରାସ୍ତା କାମ କରାନ୍ତୁ, ନହେଲେ ପିଲାଙ୍କର ପାଠପଢ଼ାରେ ଏ ଚାଷବାସ ହେଇପାରୁନି। ଏ ଯେଉଁ ଘେରିବନ୍ଧ ଭାଙ୍ଗୁନାହାନ୍ତି, ଚାଷବାସ ହେଇପାରୁନି। ଦେଖନ୍ତୁ କେମିତି ଜଳମଗ୍ନ ହେଲାଣି ଆମ ଗହୀର ପାଟ। ଆମେ ଅତ୍ୟଧିକ ବର୍ଷା ହେଲେ ଏ ରାସ୍ତାରେ ଆମେ ଯାଇପାରୁନୁ। ଟ୍ୟୁସନ୍, ସ୍କୁଲ ବି ଯାଇପାରୁନୁ। ବହୁତ କାଦୁଅ ହେଇଯାଉଛି, ପାଣି ବି ଏପଟ ସେପଟ ଚାଲୁଛି, ସେଥିପାଇଁ ଆମେ ଯାଇପାରୁନୁ ଆଉ ବହୁତ ଅସୁବିଧା ହେଉଛି। ଆମେ ସେପଟେ ବୁଲିକି ଯାଉଛୁ। ବୁଲିକି ଗଲାବେଳୁ ଆମର ଡେରି ବି ହେଇଯାଉଛି ବହୁତ। ବହୁତ ଦିନ ହେଲାଣି ପୋଲ କାମ ଚାଲିଛି। ମୋ ସ୍କୁଲ ନାଁ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ ସାମନ୍ତରାପୁର। 4 ବର୍ଷ ହେଲାଣି ପୋଲ କାମ ଚାଲିଲାଣି। ବର୍ତ୍ତମାନ ପୋଲକୁ ତିଆରି ସ୍କୁଲ ଯିବାକୁ ବହୁତ ହଇରାଣ ହେଉଛୁ। ଏପଟେ କାଦୁଅ ଯେହେତୁ ସବୁ ପିଲା ଆମେ ଯାଇପାରୁନୁ। ବର୍ଷା ହେଲେ ବି ଅସୁବିଧା ହେଉଛୁ। ଆମେ ସେପଟେ ବହୁତ ଶିରସ୍ତା 2 କିଲୋମିଟର ବାଟ କରି ଯାଉଛୁ। ଆମକୁ ବହୁତ କଷ୍ଟ ହେଉଛି, ଥକାମି ଲାଗୁଛି। ଆମେ ଏପଟେ ଗଲେ ଟିକେ ସୁବିଧା ହେବୁ। ଏପଟେ କାଦୁଅ ନ ହେଇଥିଲେ ବି କାଦୁଅ ପୋଲ, କାଦୁଅରେ ବହୁତ ହଇରାଣ ହେଉଛୁ। ଆମକୁ ଯଥାଶୀଘ୍ର ପୋଲ କାମଟା ମରାମତି ଚାଲିଲେ ଆମେ ଟିକେ ଚିର ଉପକୃତ ହେବୁ ଆଉ।